ଚାହୁଁଥିଲେ, ହେଲେ ବା ହେବାକୁ ମନା କରୁଥିଲେ। ଘରେ ଯୋଉଠି ଠିକ କଲେ ସେଇଠି ବା ହୋଇଗଲେ। ହେଲେ ବାହାଘର ପୂର୍ବରୁ ଲିଭିନ୍ ପାର୍ଟନରକୁ ହତ୍ୟା କଲେ, ବିଭତ୍ସ ଭାବେ ମାରିଦେଲେ, ଆଉ ମାରି ସାରିବା ପରେ ଶବକୁ ଫ୍ରିଜ୍ ଭିତରେ ଲୁଚାଇ ଦେଲେ, ଆଉ ଏପଟେ ବେଦିରେ ବସି ଆଉ ଜଣକୁ ନିଜର କଲେ। ପ୍ରେମ କରୁଥିଲେ ଆପଣ ବି ସାବଧାନ ରୁହନ୍ତୁ। ପ୍ରେମିକା ହଉ କି ପ୍ରେମିକ, ତା ଇରାଦା ବୁଝି ତା ଜାଲରେ ଫସନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଯେଉଁ ଖବର ଦେଖାଉଛୁ ତା ରାଜଧାନୀ ଦିଲ୍ଲୀର, ଯେଉଁଠି ପ୍ରେମିକାକୁ ମାରି ପ୍ରେମିକ ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲା। ପୋଲିସ ତଦନ୍ତ ପରେ ସତ ପର୍ଦ୍ଦାଫାସ ହୋଇଛି। ଇଏ ହେଉଛି ହତ୍ୟାକାରୀ ଜଲାଦ ପ୍ରେମିକ ସାଇଲ ଗେହଲଟ, ଆଉ ଇଏ ତାଙ୍କ ଲିଭିନ୍ ପାର୍ଟନର ନିକି ଯାଦବ, ଆଉ ଇଏ ହେଉଛି ନିକିଙ୍କ ଜୀବନର ସବୁଠାରୁ ଶେଷ ଭିଡ଼ିଓ। ନିଜ ଫ୍ଲାଟରେ ସିସିଟିଭି ଫୁଟେଜରେ ନିକି ଫେବୃଆରୀ 9, 2023 ସାହିଲଙ୍କ ନିର୍ବନ୍ଧ ଥିଲା, କିନ୍ତୁ ଇଏ ବିଷୟରେ କିଛି ବି ଜାଣିପାରିନଥିଲେ ନିକି। ଦିନ ତମାମ ନିଜ ସଗାଇରେ ଧୁମ୍ ନାଚିଲେ ସାହିଲ, ଆଉ ରାତିରେ ଥକା ମେଣ୍ଟାଇବାକୁ ପହଞ୍ଚିଲେ ନିକିଙ୍କ ପାଖରେ। ବାହାଘର କଥା ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା, ଆଉ ତାପରେ ରଚାଗଲା ହତ୍ୟାର ପ୍ଲଟ। ମୋବାଇଲ ଚାର୍ଜିଂ କେବୁଲରେ ତଣ୍ଟି ଚିପି ନିକିଙ୍କୁ ହତ୍ୟା କଲେ ସାହିଲ, ଆଉ ତାପରେ ନିଜ ଢାବାରେ ଫ୍ରିଜ୍ରେ ଲୁଚାଇ ରଖିଲେ ଶବ। ହେଲେ ନିକିଙ୍କ ଡ୍ରେସ୍ ତା ପାଖରେ ରଖିଦେଇଥିଲେ, ଯେଉଁଥିରେ ସୁରା କରାଇଲା ଦିଲ୍ଲୀ ପୋଲିସ, ଆଉ ତାପରେ ପାନିକା ପାନି ଦୁଧ କା ଦୁଧ। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି, ନିକିଙ୍କୁ ହତ୍ୟା କରିବା ଦିନ ସାହିଲ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। କି ଜଘନ୍ୟ କାଣ୍ଡ ଆପଣ ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।